ଫ୍ରେଣ୍ଡସ୍, ଡିଷ୍ଟ୍ରିକ୍ଟ ଜଜ୍ ନବରଙ୍ଗପୁରରେ କିଛି ପଦବୀ ଖାଲି ରହିଛି, ଯେଉଁଥିରେ ଷ୍ଟେନୋଗ୍ରାଫର, ଜୁନିୟର କ୍ଲର୍କ, ଜୁନିୟର ଟାଇପିଷ୍ଟ ପଦବୀ ଖାଲି ରହିଛି, ସାଲାରୀ ମଧ୍ୟ ଭଲ ରହିଛି। ତେବେ ଏଥିରେ କେତେ ପଦବୀ ଖାଲି ରହିଛି, କେମିତି ଆବେଦନ କରିବେ, ଶେଷ ତାରିଖ କେତେ ରହିଛି, ଡିଟେଲ୍ସ ଆପଣମାନଙ୍କୁ ଜଣାଇବି। ନମସ୍କାର, ମୁଁ ଆଦି ଓଡ଼ିଶା ଜବ୍ ଅପଡ଼େଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଜବ୍ ଆସିଛି ଡିଷ୍ଟ୍ରିକ୍ଟ ଜଜ୍ ନବରଙ୍ଗପୁର। ଟୋଟାଲି ପଦବୀ ସଂଖ୍ୟା ରହିଛି 13, ଡିଫରେଣ୍ଟ ଡିଫରେଣ୍ଟ କାଟାଗୋରିଜରେ ରହିଛି। ଯେମିତି ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, କାଟାଗୋରୀ ହିସାବରେ ଆପଣ ST ପାଇଁ ଗୋଟେ ରହିଛି ଟୋଟାଲି ଉପରେ ଗୋଟେ ଷ୍ଟେନୋଗ୍ରାଫରଙ୍କ ପାଇଁ, ଏବଂ ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ, ଜେନେରାଲ୍ଙ୍କ ପାଇଁ ଗୋଟେ, ସେ ରହିଛି ଓମେନ୍ଙ୍କ ପାଇଁ, ST ପାଇଁ ଓମେନ୍ଙ୍କ ପାଇଁ ଗୋଟେ ରହିଛି, ଏବଂ 4 ଭିତରୁ ଓମେନ୍ଙ୍କ ପାଇଁ ଗୋଟେ ରହିଛି, 3 ରହିଛି ମେନ୍ଙ୍କ ପାଇଁ, SCଙ୍କ ପାଇଁ 3 ରହିଛି, ଏବଂ ସେଥିମଧ୍ୟରୁ ମହିଳାଙ୍କ ପାଇଁ ଗୋଟେ ସଂରକ୍ଷିତ ରହିଛି, SIBCଙ୍କ ପାଇଁ 2। ଟୋଟାଲି ଉପରେ 10 ପଦବୀ ରହିଛି ଜୁନିୟର କ୍ଲର୍କ କମ୍ କପିଷ୍ଟ, ଏବଂ ଜୁନିୟର ଟାଇପିଷ୍ଟ ହିସାବରେ ଟୋଟାଲି 2 ପୋଷ୍ଟ ରହିଛି SC ST ପାଇଁ। ଓକେ, ଏଥିରେ ଆପଣଙ୍କର ସାଲାରୀ ସ୍କେଲ୍ ରହୁଛି, ଷ୍ଟେନୋଗ୍ରାଫର ପାଇଁ 25,500 ରୁ 81,100 ଟଙ୍କା, ଏବଂ ଜୁନିୟର କ୍ଲର୍କ କମ୍ କପିଷ୍ଟଙ୍କ ପାଇଁ 19,900 ରୁ 63,200, ଜୁନିୟର ଟାଇପିଷ୍ଟଙ୍କ ପାଇଁ 19,900 ରୁ 63,200। ଏହି ରହିଛି ସାଲାରୀ ସ୍କେଲ୍, ଯାହା ପୋଷ୍ଟ ରହୁଛି ଗ୍ରୁପ୍ C ଲେଭେଲ୍। ଓକେ, ତ ଆପଣ କ'ଣ ଶିକ୍ଷାଗତ ଯୋଗ୍ୟତା ହେବା ଦରକାର, ଆପଣ କେମିତି ଆବେଦନ କରିବେ? ଦେଖନ୍ତୁ, ଆପଣ +2 ପାସ୍ କରିଥିବା ଦରକାର, ତ ଆପଣ ଆବେଦନ କରିପାରିବେ। ଓକେ, ଏଥିପାଇଁ DCA କରିଥିବା ଦରକାର, ଯେକୌଣସି ଇନଷ୍ଟିଚ୍ୟୁଟ୍ରୁ ଆପଣ DCA କରିଥିବା ଦରକାର, ଏବଂ ଏଜ୍ ଲିମିଟ୍ 18 ରୁ 32 ବର୍ଷ ବୟସ ହୋଇଥିବା ଦରକାର, ଯାହା 31/7/2018 ସୁଦ୍ଧା ଆପଣଙ୍କୁ ଆରି ଭିତରେ ବୟସ ହୋଇଥିବା ଦରକାର। ଓକେ, ତାହେଲେ ଆପଣ ଆବେଦନ କରିପାରିବେ। ହଁ, ଆଉ ଗୋଟେ କଥା, MA ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ ଆପଣ ଓଡ଼ିଆ ପଢ଼ିଥିବା ଦରକାର, ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ, ଏବଂ ପଢ଼ିପାରୁଥିବା ଦରକାର। ଏକ୍ଜାମିନେସନ୍ ଫି କେତେ ରହିଛି? ଦେଖନ୍ତୁ, 100 ରହିଛି ଏକ୍ଜାମିନେସନ୍ ଫି, ଯାହା ଆଡ୍ରେସ୍ ଆପଣ ସ୍କ୍ରିନ୍ ସାମ୍ନାରେ ଦେଖିପାରୁଥିବେ, ଏଇଠି ଆପଣଙ୍କୁ ଚାଲାଣ କାଟିବାକୁ ପଡ଼ିବ। ଓକେ, ତାପରେ ସେକେଣ୍ଡ କଥା ରହିଲା, SC ST ପାଇଁ ଫି ନାହିଁ, ସେମାନେ ବିନା ଫିରେ ଆବେଦନ କରିବେ। ଯେଉଁ ଏକ୍ଜାମିନେସନ୍ ହେବ, କ'ଣ ସବୁ ଏକ୍ଜାମିନେସନ୍ ରହିଛି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, 3 କାଟାଗୋରିରେ ହେବ ଏକ୍ଜାମିନେସନ୍। ଦେଖନ୍ତୁ, Part 1 ଯେତେବେଳେ ହେବ, ସବଜେକ୍ଟ ଇଂଲିଶ, ଆରିଥମେଟିକ୍, ଏବଂ ଜେନେରାଲ୍ ନଲେଜ୍। ଓକେ, ଇଏ 100 100 ମାର୍କ, 300 ମାର୍କ, ଇଂଲିଶ ପାଇଁ 2 ଘଣ୍ଟା, ଆରିଥମେଟିକ୍ ପାଇଁ 1 ଘଣ୍ଟା, ଏବଂ ଜେନେରାଲ୍ ନଲେଜ୍ ପାଇଁ 1 ଘଣ୍ଟା। ଇଏ ରହିଲା ପରୀକ୍ଷା Part 1। ପରୀକ୍ଷା Part 2 ହେବ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ 100। ଓକେ, ନେକ୍ସଟ ହେବ Part 3, ଭାଇବା ଭଏସ୍ ଟେଷ୍ଟ, 45 ମାର୍କ୍ସ। ଏଇଭଳି ଆପଣମାନଙ୍କର ଏକ୍ଜାମ୍ ହେବ, ଏବଂ ଗ୍ରୁପ୍ ଯେଉଁ B କଥା କହିବା, ଯଦି ଜୁନିୟର ଟାଇପିଷ୍ଟ ଏବଂ ଷ୍ଟେନୋଗ୍ରାଫରଙ୍କ ପାଇଁ ଇଂଲିଶ ଏକ୍ଜାମ୍ ହେବ 100 ମାର୍କ, 2 ଘଣ୍ଟା, ଏବଂ Part 2 ହେବ ସର୍ଟ ହ୍ୟାଣ୍ଡ ଆଣ୍ଡ ଟାଇପ୍ ରାଇଟ୍ ଟେଷ୍ଟ ଷ୍ଟେନୋଗ୍ରାଫରଙ୍କ ପାଇଁ 50 ମାର୍କ, 15 ମିନିଟ୍। Part 2 ପାଇଁ ଟାଇପ୍ ରାଇଟିଂ ଟେଷ୍ଟ ହେବ ଟାଇପିଷ୍ଟଙ୍କ ପାଇଁ 50 ମାର୍କ, 10 ମିନିଟ୍ସ, ଏବଂ Part 3 କମ୍ପ୍ୟୁଟର ସାଇନ୍ ଟେଷ୍ଟ ପର୍ଟିକୁଲାର ପ୍ରାକ୍ଟିକାଲ 100 ମାର୍କ ଭାଇବା ଟେଷ୍ଟ ହେବ। ଏ ରହିଲା ଏକ୍ଜାମ୍ ପାଟର୍ନ ଆପଣ କେମିତି ହେବେ। ଦେନ୍ ଲାଷ୍ଟ ଡେ ଆପ୍ଲିକେସନ୍, ଲାଷ୍ଟ ଡେଟ୍ ରହୁଛି 31/7/2018, ଆରି ପୂର୍ବରୁ ଆପଣଙ୍କ ଆପ୍ଲିକେସନ୍ ପହଞ୍ଚିବା ଦରକାର, କୁ ଆପଣ ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ପଠାଇବେ। ଓକେ, ଆପଣ ଏଇଠିକି ପଠାଇବେ, ଅଫିସ୍ ଅଫ୍ ଦ ଡିଷ୍ଟ୍ରିକ୍ଟ ଜଜ୍ ନବରଙ୍ଗପୁରକୁ ପଠାଇବେ, ଯାହା ସପୋର୍ଟେଡ଼ ଡକ୍ୟୁମେଣ୍ଟ, 8 ଲିଷ୍ଟ ରହିଛି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଯେମିତି 2 ସାଇନ୍ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର, ଏବଂ ଆପଣଙ୍କର ସାର୍ଟିଫିକେଟ୍, ମାର୍କସିଟ୍, ଏସବୁ ସେଲ୍ଫ ଆଟେଷ୍ଟେଡ଼, ଆପଣ ନିଜେ ଆଟେଷ୍ଟେଡ଼ କରିଥିବା ଦରକାର, ଆପଣ ସଂଲଗ୍ନ କରିବେ, ଏବଂ DCA ସାର୍ଟିଫିକେଟ୍ ମଧ୍ୟ ପଠାଇବେ, ଏବଂ କାଷ୍ଟ ସାର୍ଟିଫିକେଟ୍, ରିଜର୍ଭ କାଟାଗୋରୀ ପାଇଁ ମଧ୍ୟ ତା'ର ସାର୍ଟିଫିକେଟ୍, ଏବଂ ମେଡ଼ିକାଲ ସାର୍ଟିଫିକେଟ୍, ଏସବୁକୁ ଆପଣ ପ୍ରପର୍ଲି ସେଲ୍ଫ ଆଟେଷ୍ଟେଡ଼ ଏନ୍ଭଲପ୍ ମଧ୍ୟ ପଠାଇବେ ଏହିସବୁକୁ। ଏବଂ ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ଆବେଦନ କରିବେ, ଖାମ୍ ଉପରେ ଲେଖିବେ, ବୋଲ୍ଡ ଲେଟର୍ରେ ଲେଖିବେ କେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି। ଓକେ, ତାକୁ ଅଣ୍ଡରଲାଇନ୍ କରିବେ। ଆଉ ଗୋଟେ କଥା, ଯେ PDFର ଲାଷ୍ଟରେ ରହିଛି ଆପଣଙ୍କର ଯେଉଁ ଫର୍ମ, ଆପଣ ଫର୍ମ ପୂରଣ କରିକି ଯେଉଁ ଆବେଦନ କରିବେ PDFର ଫାଇଲ୍ରେ, ମୁଁ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଲିଙ୍କ ଦେଇଛି, ସେଠି ସମସ୍ତ କଥା ଆପଣ ପାଇପାରିବେ, ନୋଟିଫିକେସନ୍ ୱିଥ୍ ଆପ୍ଲିକେସନ୍ ଫର୍ମାଟ୍ ସେଇଟା ପାଇପାରିବେ, ସେ ପ୍ରିଣ୍ଟ ଆଉଟ୍ କାଢ଼ିକି ତାକୁ ଭରିବେ, ଏବଂ ଏନ୍ଭଲପ୍ ମାଧ୍ୟମରେ ପଠାଇବେ। ମନେ ରଖନ୍ତୁ, ଶେଷ ତାରିଖ ରହୁଛି 31/7/2018। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ କରେଣ୍ଟ ଆଫେୟାର୍ସ ଆପଣମାନଙ୍କ ପାଇଁ ନେଇ ଆସୁଛି। ବାସ୍ ଆଜି ପାଇଁ ଏତିକି, ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ବନ୍ଦେ ଉତ୍କଳ ଜନନୀ, ଆପଣଙ୍କ ଦିନଟି ଶୁଭମୟ ହେଉ।